नमस्कार अर्गस रो बिग ब्रेकिंग को स्वागत करछु मु चिन्मय दर्शक बंधु पूणी पिपिली रे निर्वाचनी हिंसा देखा दैछि जहाँ फल रे दुई बीजेपी कर्मी को आक्रमण करा जायछि एवं आक्रमण रे दुई बीजेपी कर्मी वर्तमान आहत होइछन्ति जेतबेले बूथ स्तरीय कैंपेनिंग करथिले सेहि समय रे दुई जण बीजेपी कर्मी को बीजेडी कर्मी आक्रमण करथिबा अभियोग आसुछि कोन घटना रहिछि सदासलक हम सहित जोडी होछन्ति पिपिली रो हम प्रतिनिधि सुशांत साहू जोडी होछन्ति सुशांत वर्तमान जी आहत होती स्वास्थ्य अवस्था किभली थिला एवं पूरा घटना कौन थिला स्तरीय कर्मचारी मैंने जाइए कैंपेन करते विभिन्न पंचायत स्तर बुलिकी से भोट भिक्षा करते ही समय किसी जन शासक दल रोक अतर्कित भाव से बीजेपी कर्मी आक्रमण करमण से गुरुतर आहत हो वर्तमान डेलांग जो मेडिकल रही है चिकित्सित होती वर्तमान क्या प्रतिवाद में डेलांग हाट छक पूरा संपूर्ण भाव कह रास्ता अवरोध कर स्थान चारिपट संपूर्ण रास्ता बीजेपी पक्षर सिल कर एवं जो माने सब रही जो घटना रे जो माने संपृक्त रही गिरफ दाबी कर सहित आप देखिपे सीधा साल दृश्य देखिपे बीजेपी नेता अच्छा बीजेपी ब्रह्मगिरी विधायक अच्छा सहित बीजेपी नेता अमर नायक अच्छा समस्त अच्छा अन्य नेता मैंने वर्तमान पुलिस सहित यह संपर्क में आलोचना करपक्ष देखा घटना को बहुत समय बीतीगला कितु से गोटे दाबी करु वर्तमान सुधा पुलिस हाथ खाली रही घटना क्या गिरफ कर देखिपे सीधा सड़क दृश्य देखिपे अनेक बीजेपी नेता मैंने अच्छा स्थान में विक्षोभ प्रदर्शन करशेष भाव पुलिस जो राज्य पुलिस जो रही राज्य पुलिस राज्य पुलिस कार्यदक्षता प्रश्न आश्चर्यजनक कथा तेणु बिजु जनता दल केवल भारतीय जनता पार्टी बा
संवैधानिक स्वीकृति पाई पुलिस गोटे दल को डर गोटे राजनैतिक दल को डरिक कर्तव्य करें आह्वान कर समस्ते आम सहित एकजुट हो दुर्वृत्त मान गिरफ हवा पर्यंत आम एटी रीएसपी बरेल बाबू आम सहित रे बहुत बहुत धन्यवाद वंदे मातरम भारत माता की जय भारत माता की जय वंदे मातरम वंदे मातरम जय जगन्नाथ जय जगन्नाथ। चिन्मयी आपण देखुले बीजेपी राज्य साधारण संपादिका लेखाशी सामंत सिंहारजा कहते राज्य सरकार पुलिस विभाग रही दृश्य देखुले जे किभली वर्तमान पिपिलरे निर्वाचन हिंसा देखा देछि बीजेपी रो दुई जना कर्मी को बिजेडी रो कर्मी आक्रमण करिछंती जहाँ फल सेमानन को वर्तमान मेडिकल को बा डेलांग रो चिकित्सालय को वर्तमान निया जाइछि एवं सेठारे चिकित्सा चलीछि एवं वर्तमान बीजेपी कर्मी माने सेठारे एकजुट होइछंती समस्तंकर दाबी जेपर्यंत जो माने आक्रमणकारी गिरफ न होइछंती सेठी सेमाने धारणा रे बसिबे विक्षोभ करिवे आ सबठो गुरुत्वपूर्ण कथा हला पिपिली डेलांग अंचल बारंबार निर्वाचन हिंसा देखा दौर कौटिना कौटि पुलिस प्रशासन जो बारंबार प्रतिश्रुति दौंट जे फ्री एंड फेयर इलेक्शन होने एक प्रश्नवाची सृष्टि हो पुलिस कार्यकारिता को नहीं जितेबले निर्वाचन प्रचार होते बड़े सुरक्षा व्यवस्था ताले किभली अच्छी सेठे यू ही अनुमय कर गुरुत्वपूर्ण कथा कहीं बारंबार निर्वाचन हिंसा देखा कारण किए कौन दल को संबोधन करिब किए कौ दल को सपोर्ट करिब ये व्यक्तिगत व्यापार किंतु या भितर निर्वाचन हिंसा कहीं वर्तमान पिपिल रो आम सहित कालूचरण साहू आम प्रतिनिधि जोड़ी होती कालू से मुहूर्त जो समय आक्रमण करा जाई थिला बीजेपी कर्मी को सेतबले रो घटना कौन थिला निश्चित भाव चिन्मयी जितेबाद कह जापर आक्रमण कराइला पखापाखि चारटू पांचटा भितर तीन जन जुव नेता अर्थात बीजेपी कर्मकर्ता मैंने जितेबाद से ही गाँव बूथ स्तर किसी कार्यक्रम करते से ही समय चारज युवक जे बीजेडी समर्थक अर्थात बीजेडी टाणुआ नेता पुतुरा बोली अभियोग आसर्कित भाव आक्रमण करते कि कहीं तू बीजेडी मिसिली अभियोग आसला जदि तमाम सूचना देवा चाहिए जेनापुर पंचायत ब्राह्मणपड़ा ग्राम में चित्र एवं जी आहत होती माँ धारणा बसुच्चे पुलिस को गुहारी करूँ को मारी व्यक्ति को तुरंत गिरफ्त करने आम आलोचना करवा माँ आपण पुह को कहीं आक्रमण कर किए बोली पुआ मुझे जानी जाइए रात सी पर फिस्ट कर डाकि गलानी गलानी तापर आज राग रखी ब्राह्मण बाट चार जन बाड़े गाँव बुबुलू आम गाँव रण आई मैंने विरुद्ध था निश्चित भाव माँ को चित्र देखा चाहिए से अनशन बस कहीं बीजेपी कर्मकर्ता को आक्रमण बीजेपी नेतृवृंद मान राज्य जिला नेतृवृंद मान समस्त धारणा बस जो पर्यंत अभियुक्त गिरफ कराए से पर्यंत धारणा उठे ना बोली गोटे प्रकार अभियोग आसमें आलोचना करवा आज्ञा दीर्घ घंटा घंटा धरी आप बसी पुलिस कहे आम तीन जन को अटक रखीचु बास्तव कथ सत्य ना ना पुलिस मिछ कहीकि भंडेवा चेस्टा कर पुलिस बीजेडी दलाल ए पुलिस बीजेडी एजेंट एवं वर्तमान साधारण जनता विजु जनता दल विरुद्ध बेले केवल गुंडागर्दी कर सरकारी चाप फल तंत्र चाप फल ये जितना चेष्टा कर पुलिस एभली कर जाचु आम जेहेतु निर्वाचन समय इलेक्शन कमिशन पाखे डिमांड करूँ बैया जेना पुह जी कि आक्रमणकारी आमर पिला मारिकी सेनसलेस कर ना नौकर पुलिस कहीं अभियुक्त गिरफ्त कर पुलिस अधिकार ना पुलिस से साहस ना पुलिस तार जो नैतिकता हरई रखी पुलिस निजर जो दुर्नीति दुराचार बुड़ी अच्छी बीजेडी सांगे सामिल अच्छी तेणु पुलिस ये जो आई आई सी
ବି କରୁଛୁ ଏବଂ ତୁରନ୍ତ ଏଠୁ ଯେତେ ଆଇଆଇସି ଅଛନ୍ତି ଡେଲାଙ୍କ ପିପିଲି ନିର୍ବାଚନ ମଣ୍ଡଳୀ ପରେ ଗୋଟିଏ ଘଟଣା ପିପିଲିରେ ଗୋଟିଏ ପରେ ଗୋଟିଏ ରାଜନୈତିକ ହିଂସା ପୋଲିସ କାହାକୁ କୋଉ ଅଭିଯୁକ୍ତ ଗିରଫ କଲାଣି ବର୍ତ୍ତମାନ ସୁଦ୍ଧା କୋଉ ଅଭିଯୁକ୍ତର ଟେର ପାଉନି ପୋଲିସ ପିପିଲି ପୋଲିସ ନାହିଁ ଏପରିକି ଗତକାଲି ପୁଣି ସହଜପୁରରେ ଯେଉଁଠି ଗଣ୍ଡଗୋଳ ଘଟିଥିଲା ଆଠ ଦିନ ତଳେ ପୁଣି ସେ ଗଣ୍ଡଗୋଳକାରୀ କାଲି ଆମର ଜଣେ ପିଲାଙ୍କୁ ବାଡ଼େଇଛନ୍ତି ପୁଣି ବ୍ରିଜ୍ ଉପରେ ବୁଲୁଛନ୍ତି ଆମ ପିଲାଙ୍କୁ ଧମକ ଚମକ ଦେଉଛନ୍ତି ତେଣୁ ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି ଏବଂ ଏହା ଆନ୍ଦୋଳନ କରିଚାଲିବ କେନ୍ଦ୍ରରେ ଇଲେକ୍ସନ୍ କମିଶନଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ ଏହି ପିପିଲି ଡେଲାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ଆଇଆଇସି ମାନଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଉ ବୟା ଜେନାଙ୍କ ପୁଅକୁ ଏନ୍ଏସ୍ଏରେ ବୁକ୍ କରାଯାଉ ଭାବରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଦାବି ଜୋର ଧରିଛି ଆଲୋଚନା କରିବା ଆଜ୍ଞା ଦେଖିପାରୁଛ ଗୋଟିଏ ପରେ ଗୋଟିଏ ରାଜନୈତିକ ହିଂସା କାଳୁଚରଣ ସାହୁ ଆମ ସହିତ ସେଠାରୁ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତାଜା ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ବିଜେପିର କର୍ମୀ ସମସ୍ତେ ଧାରଣାରେ ବସିଛନ୍ତି ଯେପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ନାହିଁ ସେପର୍ଯ୍ୟନ୍ତ ଧାରଣାରେ ଉଠିବେ ନାହିଁ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କ ମା ମଧ୍ୟ ବର୍ତ୍ତମାନ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପୁଅକୁ କେଉଁମାନେ ଆକ୍ରମଣ କରିଛନ୍ତି ସିଧାସଳଖ ସେମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ପିପିଲି ପୋଲିସର ହାତ ଖାଲି ଯେଉଁମାନେ ଆକ୍ରମଣ କରିଛନ୍ତି ଆକ୍ରମଣକାରୀଙ୍କୁ ଗିରଫ କରିବାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଅନେକ ସମୟରେ ଆମେ ଦେଖିଛେ ପିପିଲି ଉପନିର୍ବାଚନରେ ଯେଉଁଭଳି ହିଂସା ଦେଖାଯାଏ ଏବଂ ହିଂସାକୁ ନେଇକି ପିପିଲି ଉପନିର୍ବାଚନ ଅନେକ ସ୍ଥାନରେ ପରିଚିତ ଆଉ ଯେତେବେଳେ ଚଳିତ ବର୍ଷ ସମସ୍ତେ ଆଶା କରିଥିଲେ କିଛି ନୂଆ ଧରଣର ସେଠି ରାଜନୀତି ହେବ ବା ରାଜନୈତିକ ବର୍ତ୍ତମାନ ପରିବେଶ ଦେଖିବାକୁ ମିଳିବ କିନ୍ତୁ ୟା ଭିତରେ କୌଣସି ପରିବର୍ତ୍ତନ ନାହିଁ ବର୍ତ୍ତମାନ ସେହି ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି ଆଉ ପୋଲିସ ପ୍ରଶାସନ ସେଠି ଯାହା ପ୍ରତିଶ୍ରୁତି ଦେଉଥିଲା ଯେ ଆମେ ଚେଷ୍ଟା କରିବୁ ଶତ ପ୍ରତିଶତ ଏଠାରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ କିନ୍ତୁ କେଉଁଠି ନା କେଉଁଠି ଏଥିରେ ତ୍ରୁଟି ଘଟିଛି ଆଉ ବର୍ତ୍ତମାନ ପିପିଲିରେ ବାରମ୍ବାର ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି ତେବେ ବର୍ତ୍ତମାନ ଆମ ସହିତ କାଳୁଚରଣ ଯୋଡ଼ି ହେଉଛନ୍ତି କାଳୁ ପୁଣି କ'ଣ ପ୍ରତିକ୍ରିୟା ଆସୁଛି ଅଧିକ ଯିବା ଯେତେବେଳେ ଆମେ ଏ ଘଟଣା ସମ୍ପର୍କରେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଡେଲାଙ୍ଗ ଛକଠାରେ ବିଜେପିର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି ସେତେବେଳେ ପିପିଲି ଏସ୍ଡିପିଓ ଆଲୋଚନା କରୁଛନ୍ତି ଡେଲାଙ୍ଗ ଆଇଆଇସି ଆଲୋଚନା କରୁଛନ୍ତି କିନ୍ତୁ ଏସ୍ଡିପିଓଙ୍କ ମୁହଁରୁ ଗୋଟିଏ ବି ପଦ ବାହାରୁ ନାହିଁ ପ୍ରତିକ୍ରିୟା ଟିକେ ମିଳୁନାହିଁ ଗୋଟେ ପ୍ରକାର ଯେତେବେଳେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସାର୍ ଅଭିଯୋଗ କରୁଛନ୍ତି ପୋଲିସ ଗୋଟେ ପ୍ରକାର ଶାସକ ଦଳ ଚାମଚା ପାଲୁଛି କିନ୍ତୁ ସେପଟେ ସେତେବେଳେ ସିଡିପିଓ ଏସ୍ଡିପିଓ ସାମ୍ନାରେ ଥାଇ ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଏହି ପ୍ରତିକ୍ରିୟା ନ ରଖିବା ଘଟଣା ହିଁ କେଉଁଠି ନା କେଉଁଠି ଗୋଟେ ବଡ଼ ଇଙ୍ଗିତ ଘଟଣାକୁ ବୟାନ କରୁଛି କାହିଁକିନା ବିଜେପି କର୍ମକର୍ତ୍ତା ବା ନେତୃବୃନ୍ଦମାନେ ଯାହା ଅଭିଯୋଗ କରିଛନ୍ତି ପିପିଲି ପୋଲିସ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ହାତ ବାଡ଼ି ସାରିଛି କାରଣ ପିପିଲି ପୋଲିସ ପାଖରେ ଜବାବ ନାହିଁ ଚାରି ଚାରୋଟି ଘଟଣା ହେଲା ବିଜେପି କର୍ମୀ ଆଣୁଛନ୍ତି ଏଠାରେ ପୋଲିସ ଶାସକ ଦଳ ବିଜେ କର୍ମୀମାନଙ୍କୁ ମଧ୍ୟ ସୁରକ୍ଷା ଦେଉଛି ଏହା ତ ବଡ଼ ପ୍ରଶ୍ନ ବାଛି କିନ୍ତୁ ପୂର୍ବରୁ ଏସ୍ଡିପିଓ ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ଯେଭଳି ପିପିଲି ଉପନିର୍ବାଚନ ଚାଲିଛି କିଭଳି ଫ୍ରି ଫେୟାର ଭାବରେ ନିର୍ବାଚନ ହୋଇପାରିବ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହୋଇପାରିବ ତାହା ପରେ ଗୁରୁତ୍ୱ ଦେବେ କିନ୍ତୁ ଏଭଳି ଚିତ୍ର କେଉଁଠି ନା କେଉଁଠି ଗୋଟିଏ ପରେ ଗୋଟିଏ ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ଜୀବନରୁ ମାରିଦେବାକୁ ଧମକ ଦେବା ଜୀବନରୁ ମାରିଦେବା ପରେ ପରିସ୍ଥିତି ସୃଷ୍ଟି ହେବା କେଉଁଠି ନିନ୍ଦନୀୟ ଘଟଣା ବୋଲି କୁହାଯାଇପାରିବ ଆମେ ଆଲୋଚନା କରିବା ଶ୍ରୀରଥ ବିଶ୍ୱାଳ ଆମ ସହିତ ମଧ୍ୟ ଅଛନ୍ତି ଆଜ୍ଞା ଗୋଟିଏ ପରେ ଗୋଟିଏ ବିଜେପି କର୍ମୀକୁ ଆକ୍ରମଣ ଅତିଷ୍ଠ ହୋଇଗଲାଣି ପିପିଲି କାରଣ ଆପଣ ଅଭିଯୋଗ କରୁଥିଲେ ଶାସକ ଦଳ ହାତ ବାହାରି ସାରିଛି ପିପିଲି ବୋଲି ଆମେ ଯେଉଁ କଥା ଅଭିଯୋଗ କରୁଥିଲୁ ଆମେ ଯେଉଁ ଆଶଙ୍କା କରୁଥିଲୁ ତାହା ବର୍ତ୍ତମାନ ସତ୍ୟରେ ପରିଣତ ହେଉଛି ଉତ୍ତରାଧିକାରୀ ସତ୍ୱରେ ପ୍ରଦୀପ ମହାରଥୀଙ୍କ ପୁଅ ଏବଂ ତାଙ୍କ ଗୁଣ୍ଡାମାନେ ପୁଣି ଅରାଜକତା ଆରମ୍ଭ କରିଛନ୍ତି ଏହି ପିପିଲି ଡେଲାଙ୍ଗ ମାଟିରେ ଅନେକ ମର୍ଡର କେସ୍ ଆଗରୁ ହୋଇଛି ଏବେ ଯାହା ସେମାନେ କରୁଛନ୍ତି ଯଦି ଆମେ ପ୍ରତିବାଦ କରିବୁ ତାହେଲେ ତ ଅଘଟଣ ଘଟିବ ହିଁ ଘଟିବ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ପ୍ରତି ଆକ୍ରମଣ କରିନାହିଁ ଆମେ ଆଇନର ଶାସନକୁ ମାନୁଛୁ ଏବଂ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ ପୋଲିସ ପ୍ରଶାସନ ସିଧାସଳଖ ଚାମଚାକିରି କହିଲେ ଯଥେଷ୍ଟ ହେବ ନାହିଁ ପୁରା ପୋଷା ଗୁଣ୍ଡା ଭଳିଆ ପୋଲିସ ପୋଲିସ ହେପାଜତରେ ଆସାମୀମାନେ ବର୍ତ୍ତମାନ ଇଏ ଘଟଣା ଘଟାଉଛନ୍ତି ବିଜେଡି ଅଭିଯୋଗ ଆଣିଲାଣି ଆଜ୍ଞା ଆପଣମାନେ ମିଛ ଅଭିଯୋଗ ଆଣୁଛନ୍ତି ଆପଣମାନେ ମିଳିମିଶି ମଧ୍ୟ ବିଜେଡି କର୍ମୀକୁ ଆକ୍ରମଣ କରୁଛନ୍ତି ଏଇ ଘଟଣା କହିଲେ ଲୋକ ହସିବେ ଇଏ କଥା ତ ରାତିରେ ହେଇନି ଦିନ ଦୁଇ ପହରେ ପ୍ରତିଟି ଘଟଣାକୁ ବିଜେଡି ମନାଯୋଗ କରିବାକୁ ଚେଷ୍ଟା କରୁଛି
ସେ ଗାଁର ଶହ ଶହ ଲୋକଙ୍କୁ ଯାଇକି ଆପଣ ପଚାରନ୍ତୁ ଦେଖନ୍ତୁ ପିପିଲିରେ ଦେଖିଛୁ ଆପଣମାନଙ୍କ କର୍ମୀକୁ ଆକ୍ରମଣ କରାଗଲା ପରେ ବିଜେଡି ଗୋଟେ ଆୟୋଜିତ କରିକି ମଧ୍ୟ ପ୍ରତିବାଦ କଲା ଯାହାଫଳରେ କି ଭଣ୍ଡୁର ହେଲା ଏ ଅଭିଯୋଗ କେତେ ସତ୍ୟତା ରହିଛି ବୋଲି ଭାବୁଛନ୍ତି ଯୋଉ କଥା ସହଜପୁରରେ କରିଥିଲେ ସେଇ କଥା ବ୍ରାହ୍ମଣବାଡ଼ରେ ବର୍ତ୍ତମାନ କରୁଛନ୍ତି ଜେନାପୁରରେ ଆକ୍ରମଣ କରିସାରିକି ତାଙ୍କୁ କିଏ ତାଙ୍କର ବତେଇଛି ଆକ୍ରମଣ କରିବ ଏବଂ ଯାଇକିରି ତମେ ଥାନା ଘେରାଉ କରିବ ରାସ୍ତା ରୋକ କରିବ ମାନେ ତାଙ୍କେ ଯାହା ଚାହିଁବେ କରିବେ ରାଜାଙ୍କ ପୁଅ ମାଙ୍କଡ ବାହିଲେ ଦୋଷ ଇଏ ଅରାଜକତା ଖତମ ହେବା ଦରକାର ଏଇ ଅଧିକ ଦିନ ଚାଲିଲେ ଦେଲାଙ୍କ ପିପିଲି ପାଇଁ ଏଇଟା ଅତି ଅଶୁଭ ଲକ୍ଷଣ ଏବଂ ଆଦୌ ବିକାଶ ଏଠି ହେଇପାରିବ ନାହିଁ ପିପିଲିବାସୀଙ୍କୁ ଆମେ ନିବେଦନ କରୁଛୁ ବାଲଟ ମାଧ୍ୟମରେ ଜବାବ ଦିଅନ୍ତୁ ଏହାର ଏକମାତ୍ର ପ୍ରତିବାଦ ବାଲଟ ମାଧ୍ୟମରେ ମତ ସାବ୍ୟସ୍ତ କରନ୍ତୁ ନିଶ୍ଚିତ ଭାବରେ ଦେହା ଚିନ୍ମୟୀ ପ୍ରତିକ୍ରିୟା ଶୁଣୁଛନ୍ତି ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଜେପି କର୍ମୀକୁ ଆକ୍ରମଣ କରାଯାଉଛି ଏଠାରେ ବିଜେପି ନେତା ଅଭିଯୋଗ କରୁଛନ୍ତି ବା ଦାବି ଜଣାଉଛନ୍ତି ଦେଲାଙ୍ଗ ପିପିଲିବାସୀ ହାତରେ ନୁହେଁ ଆମେ ବିଜେପି କର୍ମୀ ହାତରେ ସବୁ ଦିଗକୁ ଯଦି ଦେଖିବା କୋଠି ନା କୋଠି ପୋଲିସର କାର୍ଯ୍ୟକାରିତା ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କାଳ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି କିନ୍ତୁ ସୁଶାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ସୁଶାନ୍ତ ବର୍ତ୍ତମାନ କ'ଣ ଅଧିକ ପ୍ରତିକ୍ରିୟା ଆସୁଛି ଆଉ ବର୍ତ୍ତମାନର ଚିତ୍ର କ'ଣ ରହିଛି ସେଠାରେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଡେଲାଙ୍ଗ ହାଟ ଛକ ଅଛି ଏ ହାଟ ଛକର ଚାରିପଟ ଚାରିଦିଗରେ ଯେଉଁ ରାସ୍ତା ରହିଛି ବର୍ତ୍ତମାନ ବିଜେପି କର୍ମୀମାନେ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ବନ୍ଦ କରି ରଖିଛନ୍ତି ଏବଂ ପୋଲିସ ଅଧିକାରୀମାନେ ଅଛନ୍ତି ତା ସହିତ ଅନେକ ବିଜେପି ନେତାମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ଚାଲିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ତା ସହିତ ଯୁବ ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏହାର ପ୍ରତିବାଦରେ ଯେପରିକି ଆପଣ ଦେଖିପାରୁଥିବେ ବହୁତ କିଛି ଦିନ ଘଟଣା ଏବଂ ଦେଖିବେ ଆପଣ ଅନେକ ଦଳ ବିଷୟରେ ଯଦି ଘଟଣା ଗୁଡ଼ିକ ଦେଖିବେ ରାଜା ବର୍ତ୍ତମାନ କହିବାକୁ ଗଲେ ଶାସକ ଦଳର ହାତ ବାରିଶି ସାଜିଛି ରାଜ୍ୟ ପୋଲିସ ଏବଂ ଅନେକ ଘଟଣା ଘଟୁଛି ଅନେକ ଦୁର୍ଘଟଣା ଘଟୁଛି ଯେଉଁଥିରେ ପୋଲିସ ନିରବ ରହୁଛି ଏ ଘଟଣା ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ସେହି ସମାନ ଅଭିଯୋଗ ଆସିଛି ଏତେ ଘଟଣାକୁ ଏତେ ସମୟ ବିତିଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଏବଂ କାହାକୁ ମଧ୍ୟ ଗିରଫ କରିନି ଆମ ସହିତ ବ୍ରହ୍ମଗିରି ବିଧାୟକ ଯୋଡ଼ି ହେଇଛନ୍ତି ଆମେ ତାଙ୍କ ସହ ଆଲୋଚନା କରିବା ଏସ୍ ସାର୍ କ'ଣ କହିବେ ଘଟଣାଟିକୁ ଦେଖୁଛନ୍ତି ରାଜ୍ୟ ପୋଲିସ ବର୍ତ୍ତମାନ ଶାସକ ଦଳର ହାତ ବାରି ସାଜିଛି ଏମିତି ରାଜ୍ୟରେ ଅନେକ ଘଟଣା ଘଟିଛି ଯେଉଁଠିକି ଯେଉଁମାନେ ମାନେ ମାନେ ଅଭିଯୁକ୍ତ ଏବଂ ଦୋଷୀ ସେମାନେ ଶାସକ ଦଳର ହେଇଥିବାରୁ ସେମାନଙ୍କୁ ରାଜ୍ୟ ପୋଲିସ ସୁରକ୍ଷା ଦେଉଛି ଦେଖନ୍ତୁ ଗତକାଲିର ଘଟଣା ଦେଖନ୍ତୁ ଗତକାଲି କିଛି ନାମକରା ଗୁଣ୍ଡା ପିପିଲିର ଯେଉଁମାନେ କି କାଲି ବିଧିବଦ୍ଧ ଭାବରେ ନବୀନ ନିବାସରେ ବିଜେଡି ସହିତ ଅନୁବନ୍ଧିତ ହେଲେ ଯୋଗଦାନ ଦେଲେ ଯଦି ବଳାତ୍କାର ଘୋଷିତ ଲୋକମାନେ ଯେଉଁମାନଙ୍କ ନାଁରେ ସଙ୍ଗୀନ ଦଫା ଅଛି ଯେଉଁମାନେ ମର୍ଡ଼ର କେସ୍ରେ ଇନଭଲ୍ଭ ଅଛନ୍ତି ଯଦି ସେମାନଙ୍କୁ ସସମ୍ମାନରେ ନବୀନ ନିବାସରେ ବିଜେଡ଼ିରେ ଯୋଗଦାନ କରାଯାଉଛି ୟା ମାନେ କ'ଣ ଯେ ଇଲେକ୍ସନଟାକୁ କେବଳ ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଗୁଣ୍ଡାମାନଙ୍କୁ ବିଜେଡ଼ିରେ ସାମିଲ କରାଯାଉଛି ଏବଂ ଲୋକଙ୍କୁ ଭୟଭୀତ କରି ବର୍ଣ୍ଣାନ୍ତକ ଆକ୍ରମଣ କରି ଏମାନେ ଭୋଟ୍ ହାତେଇବାକୁ ପ୍ରୟାସ କରୁଛନ୍ତି କିନ୍ତୁ ଏଥରକ ପିପିଲି ଡେଲାଙ୍ଗରେ ଏ ଅନ୍ୟାୟକୁ ଆଉ ବରଦାସ୍ତ କରାଯିବ ନାହିଁ ପ୍ରତ୍ୟେକ କଥାରେ ଜବାବ ବିଜେପି ନିଶ୍ଚିତ ରାଜରାସ୍ତାରେ ଦେବ ସାର୍ ଯେଉଁ ଆପଣମାନେ ଏଠି ଧାରଣା ଦେଇଛନ୍ତି ଏବଂ ଚାରିଦିଗରେ ଯେଉଁ ରାସ୍ତା ରହିଛି ସବୁକୁ ବନ୍ଦ କରିଦେଇଛନ୍ତି କେତେ ସମୟ ଯାଏ ଏଭଳି ଧାରଣା ଜାରି ରହିବ ଯେତେବେଳେ ଯାଇ ସେ ପିଲା ଯେଉଁମାନେ ଏ କ୍ରାଇମ୍ଟି କରିଛନ୍ତି ମନନ୍ତକ ଆକ୍ରମଣ କରିଛନ୍ତି ସେମାନଙ୍କୁ ଗିରଫ କରି ସେମାନେ କୋର୍ଟକୁ ଫରୱାର୍ଡ଼ ନ କରାଯାଇଛି ସେତେବେଳେ ଯେମିତି ଏଥିରୁ ଆମେ ହଲିବାର ନାହିଁ ଉପନିର୍ବାଚନ ଚାଲିଛି କିଭଳି ଅଶାନ୍ତ ଭାବେ କରିବାକୁ ବର୍ତ୍ତମାନ ସେମାନେ ଏହାକୁ ସହାୟକ ହେବେ ଏବଂ ତା ସହିତ ଶାସକ ଦଳର ଲୋକମାନେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଜେପି ପକ୍ଷରୁ କେଉଁଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତା ସହିତ ସେମାନେ ଦାବି କରୁଛନ୍ତି ଯେପର୍ଯ୍ୟନ୍ତ ତାଙ୍କର ସବୁ ଏଇ ଯେଉଁ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ ନ କରାଯାଇଛି ସେମାନେ ମଧ୍ୟ ଆନ୍ଦୋଳନ ମଧ୍ୟ ଜାରି ରହିବ ଆମ ସହିତ ବର୍ତ୍ତମାନ ମଧ୍ୟ କିଛି ସଦସ୍ୟ ଅଛନ୍ତି ତାଙ୍କ ସହ ଆଲୋଚନା କରିବା ଆଜ୍ଞା କ'ଣ କହିବେ ଘଟଣାଟିକୁ କେଉଁଭଳି ଦେଖୁଛନ୍ତି ବର୍ତ୍ତମାନ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କାହିଁକି ନା ରାଜ୍ୟର ଅନେକ ଘଟଣାରେ ପୋଲିସ ବର୍ତ୍ତମାନ ଶାସକ ଦଳର ହାତ ବାରିଶି ସାଜିଛି ଭାରତୀୟ ଜନତା ପାର୍ଟି ଉପରେ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ଉପରେ ପିପିଲି ଡେଲାଙ୍ଗବାସୀ ବର୍ତ୍ତମାନ ଆସ୍ଥା ପ୍ରଗଟ କରିଛନ୍ତି ଏହି ଆସ୍ଥା ପ୍ରଗଟକୁ ନ ସହିପାରି ବିଜୁ ଜନତା ଦଳ ତାର ଗୁଣ୍ଡାଗର୍ଦି ବନ୍ଧୁକ ମୁନରେ ଶାସନ ବୋମା ଫୁଟେଇବାର ଆରମ୍ଭ କରିସାରିଲାଣି
कारण से भल भाव जाणी सारे पूरी जिले में दुई दुईटा विधायक जीति सारी तृतीय विधायक आश्रित पटनायक जीतिले भारतीय जनता पार्टी तार स्थाय विस्तार करने लगे यह सही नपरी भारतीय जनता पार्टी को बारंबार पूरी जिले में पिपिली डेलांगर बीजेडी गुंडा मैंने आक्रमण कर चलते पुलिस प्रशासन जवाब रखी एक घंटा मध्य अपराधी को गिरफ्त करे यदि एक घंटा मध्य गिरफ्त न करती मु भारतीय जनता पार्टी पूरी जिलार युवक भाई हिसाब से कहूँ थाना थाना भारतीय जनता पार्टी घेराव कर रास्ता रोक कर निश्चित भाव में सुशांत बहुत बहुत धन्यवाद आपंकर समस्त सूचना और चित्र एवं कालूचरण को मध्य धन्यवाद जनवि कालू आम सहित जोड़ी होते पिपिलू और डेलांग अंचल आमको ताजा चित्र देखाते प्रतिक्रिया शुणाते तेज पिपिली ने निर्वाचन हिंसा पुणि थे देखाई जहाँफल वर्तमान बीजेपी जो कर्मी मैंने रही धारण में बसी जपर्यंत आक्रमणकारी गिरफ्त करान जापर्यंत धारण हटवे ना बोली जिद्र अटल अच्छा समय सर बर्तमान बिग ब्रेकिंग को नमस्कार।